ଜୟ ଜଗନ୍ନାଥ, ଜୟ ଗୋମାତା। ଦେଖୁଥିବେ, ଆମ ହାତରେ ଅଛି ଗୋ ସମ୍ମାନ ଅଭିଯାନ ଆହ୍ୱାନ। ଏଇ ଆହ୍ୱାନରେ ଆମେ ନେବାର ମୁଖ୍ୟ କାରଣ ହେଉଛି, ବିଗତ ଦିନମାନଙ୍କରେ 1960 ପାଖରୁ ଆଜି 2026 ହେଇଗଲା, ଯେତିକି ବି ଗୋ ସୁରକ୍ଷା ଆଇନ ସବୁ ଆମ ଦେଶରେ ଲାଗୁ ହେଇଛି, ସେଠି ଆମେ ଜାଣିଥିବା କେତେ କେଉଁ ମାନେ କାର୍ଯ୍ୟକାରିତା ତା ହେଉଛି। ଯେଉଁ ଯେତିକି ସବୁ ଆଇନ ଅଛି, ସେ ଗୋ ସୁରକ୍ଷା ଆଇନ ଆକ୍ୟୁରେଟ୍ ହଉ କିମ୍ବା ଯେଉଁ ବିଭିନ୍ନ ରାଜ୍ୟମାନଙ୍କରେ ଯାହା ସବୁ ଆକ୍ୟୁରେଟ୍, ଯେତିକି 50 50% ଗଭର୍ଣ୍ଣମେଣ୍ଟ ସେୟାର କରି ଗୋମାତାଙ୍କୁ ରକ୍ଷା କରିବା ପାଇଁ ସୁରକ୍ଷା ଆଇନ କାଢ଼ିଛି, କେତେ କ'ଣ କାର୍ଯ୍ୟକାରୀ ହେଉଛି, ଆମେ ସମସ୍ତେ ଜାଣିଛନ୍ତି ଭଲ ଭାବେ। ଆମେ ଭାରତରେ 140 କୋଟି ଲୋକ, ତା ଭିତରୁ 85% ଆମେ ହେଉଛନ୍ତି ହିନ୍ଦୁ। କିନ୍ତୁ ଆମ ହିନ୍ଦୁମାନଙ୍କର ଆରାଧ୍ୟ ହେଲେ ଗୋମାତା, ଯାହାଦ୍ୱାରା ଆମେ 32 କୋଟି ଦେବାଦେବୀ ଆମେ ଲକ୍ଷ୍ୟ କରିଛନ୍ତି, ଯିଏକି ଆମର ଗୋମାତାଙ୍କ ଭିତରେ 32 କୋଟି ଦେବାଦେବୀ ଅଛନ୍ତି। ତାପରେ ବି ଆମେ ଏମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆମ ଭାରତରେ ଆମ ଜାତୀୟ ପଶୁ ଅଛନ୍ତି, ଜାତୀୟ ପକ୍ଷୀ ବି ଅଛନ୍ତି, ଆଉ ରାଷ୍ଟ୍ରପିତା ବି ଅଛନ୍ତି, କିନ୍ତୁ ରାଷ୍ଟ୍ରମାତା କେହି ନାହାନ୍ତି। କାରଣ ଆମମାନଙ୍କ ଚିନ୍ତାଧାରା ସେମିତି। ହିନ୍ଦୁସ୍ତାନରେ, ହିନ୍ଦୁମାନଙ୍କର ଦେଶରେ କିନ୍ତୁ ଆମର ମାତା, ଆମେ ଯାହାକୁ ବୋଲି ମା ବୋଲି ଭାବି ଆସୁ, ତାଙ୍କୁ କୌଣସି ସମ୍ମାନ ଏପର୍ଯ୍ୟନ୍ତ ପାଇନାହୁଁ। ଆଉ ଏହା ସବୁ ଲକ୍ଷ୍ୟ କରିକି ବିଭିନ୍ନ, ଦେଖନ୍ତୁ, ଯେଉଁ ରାଜନୀତି ଦଳ ହଉ କିମ୍ବା ପ୍ରଶାସନ ହଉ, କିଏ କେତେ କ'ଣ କଟକଣା ଲଗାଉଛନ୍ତି ଆମେ ଜାଣିଛୁ, କେତେ କ'ଣ ରକ୍ଷା କରୁଛନ୍ତି ଆମେ ଜାଣିଛୁ। ବିଗତ ଦିନମାନଙ୍କରେ ଯାହା ବି ସବୁ ବିଦ୍ରୋହୀ ମାନେ ଆମ ଗୋମାତାଙ୍କୁ ନେଇଯାଉଛନ୍ତି କଂସେଇଖାନାରେ କାଟିବା ପାଇଁ, କିମ୍ବା ଆମର ଏଇ ଦୋଗଲା ହିନ୍ଦୁମାନେ ବିକ୍ରି କରିଦେଉଛନ୍ତି, ସେଥିପାଇଁ ଏସବୁ ଲେଖିକି ଆମେ ଏଇ ଯେଉଁ ଆଇନ ସବୁ ଲାଗୁ ହେଉଛି, ଆମେ ତା ଉପରେ ବିଶ୍ୱାସ ତୁଟିଗଲାଣି। ଆମେ ଏଇ ଯେଉଁ ଆହ୍ୱାନଟା ଆରମ୍ଭ କରୁଛୁ, ଗୋ ସମ୍ମାନ ଆହ୍ୱାନ ଅଭିଯାନ, ଏଇ ଆହ୍ୱାନ ଅଭିଯାନ ମାଧ୍ୟମରେ ଆମେ ଗୋମାତାଙ୍କୁ ରାଷ୍ଟ୍ରମାତାର ଦରଜା ଦେବୁ ଆଉ ରାଷ୍ଟ୍ରମାତା ବୋଲି ଘୋଷଣା କରିବୁ। ଆଉ ଏଥିପ୍ରତି ଆଜିଠାରୁ ଆରମ୍ଭ ହେଉଛି ଆମର ଗୋ ସମ୍ମାନ ଆହ୍ୱାନ ଅଭିଯାନ, ଯାହାଦ୍ୱାରା ଆମେ ତ ପ୍ରଥମେ ଓଡ଼ିଶାରୁ ଆରମ୍ଭ କରୁଛୁ। ସମସ୍ତେ ଆମ ଦେଶର ବିଭିନ୍ନ କୋଣ ଅନୁକୋଣରୁ ସମସ୍ତେ ଆମେ ଜଡ଼ିତ ହେବା ଏ ଆହ୍ୱାନରେ, ଯାହାଦ୍ୱାରା ଏପ୍ରିଲ 27 ତାରିଖରେ ଆମର ଯେଉଁ ପାଖରେ ଯେଉଁ ଥିବା ଆମର ତହସିଲରେ ଯାଇକି ତହସିଲଦାରଙ୍କ ପାଖରେ ଗୋଟେ ମେମୋରାଣ୍ଡମ୍ ଦାବିପତ୍ର ଦେବା, ଯିଏକି ଆମେ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଘୋଷଣା କରିବା ପାଇଁ ଚାହୁଁଛୁ। ଏମିତି ଧୀରେ ଧୀରେ ଯଦି ସରକାର ଶୁଣିଲା, ଠିକ୍ ଅଛି, ତାପରେ ପୁଣି ନେକ୍ସଟ ଷ୍ଟେପ୍ ନେବା। କିନ୍ତୁ ଆମମାନଙ୍କର ଆଶା ବିଶ୍ୱାସ ରହିଛି, ପ୍ରତ୍ୟେକ ହିନ୍ଦୁମାନେ ଏଇ ଅଭିଯାନରେ ଜଡ଼ିତ ହୁଅନ୍ତୁ। ଆଉ ଏଇଟା ହେଉଛି ଶେଷ ଲଢ଼େଇ, ଯେଉଁଟା ଆମେ ଗୋମାତାଙ୍କ ପାଇଁ ଲଢ଼ିବା। ଆଉ ଏହାଦ୍ୱାରା ଆମେ ବିଗତ ଦିନମାନଙ୍କରେ ଯେମିତି ହଉ, ଆଟ୍ ଆମର ଏନି କଷ୍ଟରେ ଯେମିତି ହଉ, ଆମେ ଗୋମାତାଙ୍କୁ ରାଷ୍ଟ୍ରମାତା ବୋଲି ଘୋଷଣା କରିବା। ଜୟ ଗୋମାତା।